ଦୋକାନରୁ ପାନ ତ କିଣିକି ଆମେ ସମସ୍ତେ ଖାଇଥାଉ, କିନ୍ତୁ ପାନ ଗଛ କେମିତିଆ କେବେ ଦେଖିନଥିବେ। ଚାଲନ୍ତୁ ଆମେ ଦେଖିବା ଫାଷ୍ଟ ପାନ ଗଛ କେମିତିଆ, ଆଉ ସେ କେଉଁ ଜାଗାରେ ଚାଷ ହୁଏ, ଆଉ କେମିତି ଚାଷ ହୁଏ କ'ଣ ଦେଖିବା ଟିକେ ଟିକେ। ଆଉ ଚାଲ। ଦେଖିପାରୁଥିବେ ପୁରା କେମିତି ଦେଖାହେଉଛି ଆମ ପରିବେଶଟି। ତ ଆମେ ପହଞ୍ଚି ଯାଇଛେ ଡାଇରେକ୍ଟ ବର୍ଜ ଭିତରେ, ଯେଉଁଠି ପାନ ଚାଷ କରାଯାଏ, ଯେଉଁ ପାନକୁ ତମେ ଖାଅ। ଏ ହେଉଛି ବର୍ଜ, ଦେଖିପାରୁଥିବେ ଏସବୁ ପାନ ଫଳିଛି। ହେଉଛି ପାନ ବର୍ଜ, ସେ ପାନ ଫଳିଛି। ଏଇ ବର୍ଜ ସବୁ କେମିତି କ'ଣ କାମ ହୁଏ, ଆସ ବୁଝିବା ଗୋଟେ ଚାଷୀଠୁ। ଏଇ ଯେଉଁ ସବୁ ପାନ ଲତା ଲାଗିଛି, ଇଏ କ'ଣ ହେବ ନା, ଏଇ ଯେଉଁ କଣି ଲାଗିନି କି, ଏଇ କଣିର ସହାୟତାରେ ଇଏ କ'ଣ ଧୀରେ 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 ଉପରକୁ ଉଠିବ। ଉପରକୁ ଉଠି ପୁରା ଯେଉଁ ଯାଏଁ ଲିମିଟ୍ ସେ ଲାଗିଯିବ। ଲାଗିଲା ପରେ ପୁଣି ତାକୁ କ'ଣ କରିବେ ଲୋକ, ତାକୁ ଖସେଇ ଦେବେ। ଏଇ ଯେଉଁ ପାନ ଲତା, ଲତା ତ ସାଧାରଣତଃ ମାନେ କାହାର ଗୋଟେ ସାହାଯ୍ୟ ନେଇ ବଢ଼ିଥାଏ ନା, ଇଏ ବି ସେମିତି ଏଇ ଯେଉଁ ପାଖୁଡ଼ି ପୋତା ହେଇଛି, ଏଇ ପାଖୁଡ଼ିର ସାହାଯ୍ୟ ନେଇ ହିଁ ବଢ଼ିଥାଏ। ତାପରେ କେମିତି ମାନେ ଓହ୍ଲିଆ ହୁଏ ବର୍ଜ ଦେଖିବା। କେମିତି ଯେଉଁ ନଟାଟା କହିଲି ଓହ୍ଲିଆ, କେମିତି ଓହ୍ଲାନ୍ତି ଦେଖ। ଫାଷ୍ଟ କ'ଣ, ଏଇ ନଟାଟା ଧରିକି ସବୁ ଖୋଲିଦେବ। ଉପରେ ଯଦି ଲାଗିଥିବ ତାକୁ ଖୋଲିଦେଲା। ଖୋଲିଦେଲା ପରେ ଯେତିକି ଅଛି ତାକୁ ଖୋଲିଦେବା। ଖୋଲିକି ତାକୁ କ'ଣ କରିବା, ତଳକୁ ଖସେଇ ଦେବ। ଖସେଇ ଦେଇକି ନଟା ଯେତିକି ଏତିକି ଘଣ୍ଟା ରଖିକି, ହେଲା କି, ଏଇ ଯେଉଁ ଚାରି ଆଙ୍ଗୁଳରେ କ'ଣ କରିବା, ଏମିତି ସେଇ ବାଡ଼ି ସହିତ ପୁଣି କ'ଣ କରିବା, ବାନ୍ଧି ଦେବା। ସେମିତି ଉପରେ ଉପରୁ ଉଠି ଯାଇଛି, ବଡ଼ ବଡ଼ ହେଇଛି। ତାର ଏପଟେ ସବୁ ଖସି ହେଇକି ତଳୁଆ ସବୁ ଗୋଟେ ଗୋଟେ ଖସି ହେଇଯାଇଛି। ଏବେ ବେଳେବେଳେ ଏଇ ଯେଉଁ ବର୍ଜ ଭିତରେ ଗୋଟେ ଗୋଟେ ପୋଇ ଫୋଇ ଲାଗେ, ପୋଇ ବି ମସ୍ତ ହେଇଛି। ପୋଇ ଭିତରେ ଗୋଟେ ସମୂଳା ବସିଯାଇଛି। ଲଟା ଗୁଡ଼ା ଥାଇ ଲଟାର ଯେଉଁ ତଳ ପତ୍ର ସବୁ ଛିଣ୍ଡି ହେଇକି ଯାଇ ବିକ୍ରୟ ହୁଏ। ଏଥିରୁ ଖାଲି ପାନ ଖାଆନ୍ତିନି, ଏଥିରୁ ବହୁତ ଔଷଧ ମଧ୍ୟ ତିଆରି ହୁଏ। କିନ୍ତୁ ଔଷଧ କ'ଣ ତିଆରି ହୁଏ ମୁଁ ଜାଣିନି। ଏଇଟା ପତ୍ର ସବୁ ବଢ଼ି ବଢ଼ି ପୁରା ଉପରକୁ ପଳେଇଛି। ଇଏ ସବୁ ଖସି ହେଇକି ତଳକୁ ପୁରା ପଳେଇବ। ତାକୁ କୁହନ୍ତି ବର୍ଜ ଓହ୍ଲା, ଓହ୍ଲିଆ ହେଇ ତଳକୁ। ଆଉ ବର୍ଜର ସବୁ ବାହାରଟା ସବୁ ଏମିତିଆ ନୀଳ ପାଲ ଦିଆ ଘୋଡ଼ିଆ ହେଇଥାଏ। ଏମିତି ଦେଖିପାରୁଥିବେ, ଗୋଟେ ଭଲ ବର୍ଜଟେ ଗୋଟେ। ଏସବୁ ଯେତେ ଦେଖାଉନି, ଏସବୁ ଗୋଟେ ଗୋଟେ ପାନ ବର୍ଜ, ମାନେ ପାନ ଯେଉଁଟା ଚାଷ କରନ୍ତି ପାନ ମାନେ ବର୍ଜ କୁହନ୍ତି। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ଧାନ ଚାଷ ହେଇଛି, ମାନେ ନୂଆ ନୂଆ ଏସବୁ ଗଛ ଲାଗିଛି, ଏମିତିକା ଦେଖାଯାଏ। ଏଇ ଧାନ ଗଛ ଗୋଟେ ବ୍ରିଡ଼ର ନଡ଼ିଆ ଗଛ, ଯେଉଁଥିରେ ପ୍ରାୟ ଏଡ଼ି ଏଡ଼ି ଗଛରୁ ନଡ଼ିଆ ଫଳେ, ଫଳିଛି ମଧ୍ୟ। ଇଏ ହେଉଛି ଆମ ବାରି ନିଜର।